ପିଲାମାନେ ଆଜି ଆମେ ପଢ଼ିବା ତୃତୀୟ କ୍ଲାସ୍ର ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ଆକାଶର ଜହ୍ନକୁ ପାଣି ଭିତରେ ମାଙ୍କଡ଼ମାନେ ଦେଖିକି ବହୁତ ଖୁସି ହେଇଗଲେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ ପୋଖରୀ ଭିତରେ ଜହ୍ନ। ସେଇ ମାଙ୍କଡ଼ମାନଙ୍କ ଭିତରୁ ଜଣେ ମାଙ୍କଡ଼ କହିଲା, ଦେଖରେ ପୋଖରୀ ଭିତରେ ଜହ୍ନ ଅଛି, ଚାଲ ତାକୁ ଆମେ ଧରିବା। ଜହ୍ନକୁ କେମିତି ଧରିବେ? ସମସ୍ତେ ଉପାୟ ପାଞ୍ଚିଲେ। ଜହ୍ନକୁ ପାଣି ଭିତରେ ମାଙ୍କଡ଼ ସିନା ଦେଖିଲେ, ହେଲେ ଜହ୍ନକୁ ସେମାନେ କେମିତି ଧରିବେ? ସେଥିପାଇଁ ସେମାନେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ ମାଙ୍କଡ଼ଟି କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ସେ କିଛି ଚିନ୍ତା ନ କରି ମାଙ୍କଡ଼ଟି ପୋଖରୀ ଭିତରକୁ ଡେଇଁ ପଡ଼ିଲା। ହେଲେ ଜହ୍ନ କାହିଁ? ମାଙ୍କଡ଼ ଡେଇଁ ପଡ଼ିଲାରୁ ଜହ୍ନ ଏକେବାରେ କୁଆଡ଼େ ଉଭାଇଗଲା। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ହେଲେ ଯେଉଁ ମାଙ୍କଡ଼ ଯାକ ଦେଖୁଥିଲେ ଗଛ ଉପରେ, ସେମାନେ ସେ ପହଁରୁଥିବା ମାଙ୍କଡ଼ଟିକୁ କହିଲେ, ତୋ କୁଦାରେ ବୋଧହୁଏ ଜହ୍ନ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ସେ ଜହ୍ନକୁ ଧରି ପାରିଲା ନାହିଁ। ସେଥିଲାଗି ସେ ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ପୁଣି ଫେରି ଆସିଲା। ଫେରି ଆସିକିରି ସବୁ ମାଙ୍କଡ଼ ଯେଉଁଠି ବସିଥିଲେ ସେମାନଙ୍କ ସାଙ୍ଗରେ ମିଶିକି ସିଏ ବି ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। କିଛି ସମୟ ଗଲା ପରେ ପାଣି ପୁରା ସ୍ଥିର ହୋଇଗଲା। ସେଇ ପାଣି ଭିତରେ ପୁଣି ମାଙ୍କଡ଼ମାନେ ଜହ୍ନକୁ ଦେଖିଲେ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ସେମାନଙ୍କର ଇଚ୍ଛା ହେଲା ଆଉ ଥରେ ଜହ୍ନକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଜହ୍ନକୁ କେମିତି ଧରିବେ? ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣି ନେବ ସେମାନଙ୍କ କଥା। ସେମାନେ ସ୍ଥିର କଲେ ଯେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଆଉ ଚୁପଚାପ ଜହ୍ନକୁ ଧରି ପକାଇବେ। ସେମାନେ ଏଇ କଥା ଚିନ୍ତା କରୁଥିଲେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏସବୁ କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ କ'ଣ ହେଲା ନା, ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ମଟ୍ କରିକି ଭାଙ୍ଗିଗଲା। ହେଲେ କ'ଣ ହେଇଥିବ? ତାପରେ କ'ଣ ହେଲା? ତାପରେ ମାଙ୍କଡ଼ ଯାକ ପାଣି ଭିତରେ ପଡ଼ି ଯାଇଥିବେ। ଓଦା ଜୁଡ଼ୁବୁଡ଼ୁ ହେଇ ପହଁରି ପୁଣି ଉପରକୁ ପଳେଇ ଆସିଥିବେ। ହେଲେ ଆଜିର ପାଠଟି କେମିତି ଲାଗିଲା ପିଲାମାନେ? ଯଦି କେଉଁଠି ଡାଉଟ୍ ଥିବ ମୋତେ ପଚାରି ପାରିବେ।